ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଚାରିଜଣ ନିର୍ଭୟା ଦୋଷୀ ଅଛନ୍ତି, 20 ମାର୍ଚ୍ଚ 2020 ସେମାନଙ୍କୁ ଫାଶୀ ହୋଇଛି। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଟୋଟାଲି ଫାଇନାଲ୍ ଡିସିସନ୍ ଦେଇସାରିଥିଲା କି ସେଇଦିନ ଫାଶୀ ହେବ, ତ ମେ ବି ଓକିଲ ଏପି ସିଂ ଯେଉଁ ଅଛନ୍ତି ତ ବିଭିନ୍ନ ପ୍ରକାର ପ୍ଲାନିଂ କରିଥିଲେ ସେଦିନ ରାତିର ଯାହା ହଉ ତାକୁ ଏକ୍ସଟେଣ୍ଡ କରାଯାଉ। ହଁ, କିନ୍ତୁ ତାଙ୍କ ମାଆ ଯେଉଁ ଥିଲେ ନିର୍ଭୟା, ତାଙ୍କ ମାଆ ସେ ବିଲକୁଲ ଚାହିଁଥିଲେ କି ସେଇ ଡେଟ୍ରେ ହଉ ବୋଲି। ଆଖିରି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ବିଲକୁଲ ସେଇ ଡେଟ୍ରେ ହେଇଥିଲା। ଓକେ, ସେ ଡେଟ୍ରେ ହେଲା ପରେ ତାପରେ ଯେଉଁ ପୋଷ୍ଟମର୍ଟମ୍ ହେଇଥିଲା ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ଦିଲ୍ଲୀରେ, ତ ସେଇଠି ଯେଉଁ ଆକ୍ଚୁଆଲି ବିଭିନ୍ନ ପ୍ରକାର କହିବା ଡରାନା ଭଳିଆ ଆସିଛି, ରିପୋର୍ଟ ଆସିଛି। ଓକେ, ଯାହା ବି ରିପୋର୍ଟ ଆସିଛି ତାରି ଉପରେ କଥା ହେବ। ଦେଖନ୍ତୁ, ଏଇଥିରେ ଯେଉଁ କହିବା କଥା ଅନୁସାରେ ପବନ ଯେଉଁ ଅଛି, ସେ ଯେଉଁ ଆକ୍ଚୁଆଲି ଫାଶୀର ତାରିଖ ଥିଲା 20 ମାର୍ଚ୍ଚ ଥିଲା, ତ ସେ ତା 12 ଘଣ୍ଟା ପୂର୍ବରୁ 5:30 ମାନେ ଆମେ କହିବା ସନ୍ଧ୍ୟାବେଳେ ପାଖାପାଖି, ତ ସେତେବେଳେ ଆକ୍ଚୁଆଲି ସିଏ ନିଜେ ମରିବା ପାଇଁ ପ୍ଲାନିଂ କରିଥିଲା। ତାର ଆକ୍ଚୁଆଲି ଦେଖାହେଇଛି ପୋଷ୍ଟମର୍ଟମ୍ରେ, ତ ଯେଉଁ ପଛପଟ ତା ମୁଣ୍ଡ ଅଛି, ସେ ମୁଣ୍ଡରେ ସେ ଆକ୍ଚୁଆଲି ଧାରୁଆ ଜିନିଷ କେଉଁଠୁ ଆଣିଲା ସେ ଜିନିଷ ମେନ୍ସନ୍ ହେଇନି ଆକ୍ଚୁଆଲି ଇଏରେ, ବଟ୍ ସେ ଯେଉଁଥିରେ ହଉ, ତ ସେ ଆକ୍ଚୁଆଲି ପୁରା ଗହିର ପନ୍ଥ ଆକ୍ଚୁଆଲି ସେଥିରେ ସେ ମାରିଦେଇଥିଲା। ବ୍ଲେଡ୍ ହଉ କି କ'ଣ ହଉ ଜିନିଷ ମରା, ସେ ଜିନିଷ ମେନ୍ସନ୍ ହେଇନି କେଉଁ ଜିନିଷରେ, ବଟ୍ ମରା ହେଇଥିଲା। ତ ରିପୋର୍ଟ ଆସିଥିଲା ସେ ଜିନିଷ ଯେଉଁ ଆକ୍ଚୁଆଲି, ତ ବହୁତ ଆକ୍ଚୁଆଲି ଭିତର ପନ୍ଥ ହେଇଯାଇଥିଲା ସେ ଜିନିଷ, ବଟ୍ ଷ୍ଟିଲ୍ ବହୁତ ସେଥିରେ ଆକ୍ଚୁଆଲି ଇଏ ରକ୍ତ ବାହାରିଥିଲା ସେଥିରେ। ବଟ୍ ତା ପାଇଁ ଯାହା ବାଧ୍ୟ କରିଥିଲା, ସେ ଚାହିଁଥିଲା କ'ଣ ନା, ମୁଁ ଆକ୍ଚୁଆଲି ମୋ ମା ସହିତ କଥା ହେବି, ହେଲା, ମା ସହିତ ଦେଖା କରିବି। ବଟ୍ ତାକୁ ଜେଲ୍ ଅଧିକାରୀ ତାଙ୍କ ମା ସହିତ ବିଲକୁଲ ଦେଖା କରିନଥିଲେ, ବଟ୍ ଲାଷ୍ଟରେ ସେ ଯେତେବେଳେ ଏକ୍ସେସ୍ ହେଲା ବିଲକୁଲ, ତ ତାପରେ ସେମାନେ କ'ଣ କଲେ ନା, ତାଙ୍କ ମା ସହିତ ଫୋନ୍ରେ କଥା କରେଇଥିଲେ। ହଁ, କଥା କରେଇଥିଲେ, ବଟ୍ ସେ ଯେଉଁ ମୁଣ୍ଡରେ ଯେଉଁ ଥିଲା, ମୁଣ୍ଡ ହେଇନଥିଲା, ଦେଖିପାରିଲେନି ପୋଷ୍ଟମର୍ଟମ୍ ଟାଇମ୍ରେ, ପୁରା ଭିତରେ ଥିଲା। ସେଥିପାଇଁ ଆକ୍ଚୁଆଲି ତା ଚୁଟି କଟା ହେଇଥିଲା ପଛପଟରୁ, ହେଲା, ଚୁଟି କଟା ହେଇକି ସେ ଭିତରେ ଦେଖାହେଇଥିଲା କ'ଣ ଜିନିଷ ହେଇଛି, ଧାରୁଆ ଅସ୍ତ୍ର କ'ଣ ମାରିଥିଲା, ଯେଉଁଥିଫଳରେ ସେ ଚେଷ୍ଟା କରିଥିଲା। ଆଉ ଯଦି ଆଙ୍କ 3 ଜଣ କଥା କହେ, ବାସ୍ ବିଚଳିତ ହେଇଥିଲେ, ତ ଏଇଭଳିଆ କେହି ସେମିତି ଭାବରେ କେହି ଇଏ କରିନଥିଲେ ତାଙ୍କ ଯାହା ରିପୋର୍ଟ ଆସୁଛି। ବଟ୍ ପବନର ସବୁଠୁ ରିପୋର୍ଟରେ ଭୟଙ୍କର ଜିନିଷ ଆସିଛି ଯାହା ରିପୋର୍ଟ କହୁଛି କି, ବଟ୍ ଯାହା ହଉ ତାକୁ ମ୍ୟାନେଜ୍ କରାହେଇଥିଲା, ତାପରେ ତାଙ୍କ ସକାଳ ପର୍ଯ୍ୟନ୍ତ ତାଙ୍କୁ ରଖାହେଇଥିଲା। ଏଥିସହିତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଯଦି ଚ୍ୟାନେଲ୍ ଠିକ୍ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।